ଆଲୋକ ଶ୍ଳେଷଣ। ଯେଉଁ ପ୍ରତିକ୍ରିୟାରେ ସବୁଜ ଉଦ୍ଭିଦ ହରିତ୍ ଲବକର ଉପସ୍ଥିତିରେ ସୌର ଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ତାକୁ ଆଲୋକ ଶ୍ଳେଷଣ କୁହାଯାଏ। ଏହି ପ୍ରକ୍ରିୟାରେ ସମଗ୍ର ଜୀବଜଗତ ପାଇଁ ଖାଦ୍ୟ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ବାୟୁମଣ୍ଡଳକୁ ଅମ୍ଳଜାନ ନିର୍ଗତ ହୋଇଥାଏ। 1937 ମସିହାରେ ରବର୍ଟ ହିଲଙ୍କ ଗବେଷଣାରୁ ଜଣାଗଲା ଯେ ଆଲୋକ ଶ୍ଳେଷଣରେ 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଗୋଟିଏ ଗ୍ଲୁକୋଜ ଅଣୁ ସହ 6ଟି ଜଳ ଅଣୁ ଓ 6ଟି ଅମ୍ଳଜାନ ଅଣୁ ପ୍ରସ୍ତୁତ ହୋଇଥାଏ। 1905 ମସିହାରେ ବୈଜ୍ଞାନିକ ବ୍ଲାକମ୍ୟାନଙ୍କ ସିଦ୍ଧାନ୍ତ ଅନୁଯାୟୀ ଆଲୋକ ଶ୍ଳେଷଣ ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ବିଭକ୍ତ, ଯଥା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଏହି ଦୁଇ ପ୍ରକ୍ରିୟା ପତ୍ରରେ ଥିବା ହରିତ୍ ଲବକରେ ସମ୍ପାଦିତ ହୋଇଥାଏ। ହରିତ୍ ଲବକ ଉଦ୍ଭିଦ କୋଷର କୋଷଜୀବକରେ କ୍ଲୋରୋପ୍ଲାଷ୍ଟ ଗୁଡ଼ିକ ସମଭାବରେ ବିଛାଡ଼ି ହୋଇ ରହିଥାନ୍ତି। ଏହାର ଦୁଇଟି ଆବରଣ ଥାଏ। ଏହା ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ଓ ଚେପ୍ଟା ଟଙ୍କା ଆକୃତିର ଥାଇଲାକଏଡ୍ ପରସ୍ପର ଉପରେ ଥାକ ଥାକ ହୋଇ ରହିଥାନ୍ତି। ଏହି ଥାଇଲାକଏଡ୍ ଥାକଗୁଡ଼ିକୁ ଗ୍ରାନା କୁହାଯାଏ। ଥାକଗୁଡ଼ିକ ପରସ୍ପର ସହିତ ସରୁ କୋଷଝିଲ୍ଲୀ ଭଳି ପଦାର୍ଥ ଦ୍ୱାରା ଯୋଡ଼ି ହୋଇ ରହିଥାନ୍ତି। କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ରସକୁ ଷ୍ଟ୍ରୋମା କୁହାଯାଏ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଯଥାକ୍ରମେ ଗ୍ରାନା ଓ ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଥାଇଲାକଏଡ୍ ଝିଲ୍ଲୀରେ କ୍ଲୋରୋଫିଲ୍ ଓ ଅନ୍ୟାନ୍ୟ ଆଲୋକ ଶୋଷଣକାରୀ ଅଣୁ ରହିଥାନ୍ତି। ଥାଇଲାକଏଡ୍ ଓ ଗ୍ରାନାକୁ ଭଲ ଭାବେ ବୁଝିବା ପାଇଁ ଚାଲନ୍ତୁ ଏହାର ଏକ ଭିଜୁଆଲ୍ ଦେଖିବା। ଆଲୋକ ପ୍ରକ୍ରିୟା ବା ଆଲୋକ ରାସାୟନିକ ପ୍ରକ୍ରିୟା। ଏହି ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଉତ୍ତେଜିତ ହୁଅନ୍ତି। ଉତ୍ତେଜିତ କ୍ଲୋରୋଫିଲ୍ରୁ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ୍ ଝିଲ୍ଲୀରେ ପ୍ରବାହିତ ହେବା ଦ୍ୱାରା ଥାଇଲାକଏଡ୍ ଭିତରକୁ ଉଦଜାନ ଆୟନ ପ୍ରବାହିତ ହୋଇଥାଏ। ପରିଶେଷରେ ଉଦଜାନ ଆୟନ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ NADP+ ନାମକ ଏକ ସହଜାରକରେ ପହଞ୍ଚି ଏହାକୁ NADPHକୁ ବିଜାରିତ କରିଥାଏ। ଅର୍ଥାତ୍ ନିମ୍ନ ଶକ୍ତି ସମ୍ପନ୍ନ NADP+ ଉଚ୍ଚ ଶକ୍ତି ସମ୍ପନ୍ନ NADPH ରୂପକ ରାସାୟନିକ ଶକ୍ତିରେ ପରିଣତ ହୋଇଥାଏ। ସେହିପରି ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦଜାନ ଥାଇଲାକଏଡ୍ରୁ ବାହାରିବା ଫଳରେ ଥାଇଲାକଏଡ୍ ଝିଲ୍ଲୀରେ ଥିବା ATPase enzyme ଦ୍ୱାରା ନିମ୍ନ ଶକ୍ତି ସମ୍ପନ୍ନ ADP ଉଚ୍ଚ ଶକ୍ତି ସମ୍ପନ୍ନ ATPରେ ପରିଣତ ହୋଇଥାଏ। ଉଭୟ ATP ଓ NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଏହି ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ସଂଗଠିତ ହୋଇ ରାସାୟନିକ ପ୍ରକ୍ରିୟାରେ ବ୍ୟବହୃତ ହୋଇ ପୁନଶ୍ଚ NADP+ ଓ ADPରେ ପରିଣତ ହୁଏ। ଇଲେକ୍ଟ୍ରନ୍ ଦେଇଥିବା ବିଜାରିତ କ୍ଲୋରୋଫିଲ୍ ଅଣୁ ତା'ର ସ୍ଥିତାବସ୍ଥାକୁ ଫେରିବା ପାଇଁ ଏକ ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ। ଏହି ଇଲେକ୍ଟ୍ରନ୍ ଜଳ ଅଣୁ ବିଘଟନରୁ ମିଳିଥାଏ ଏବଂ ଏହି ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା ବା ଜୈବ ରାସାୟନିକ ପ୍ରକ୍ରିୟା। ଏହି ପ୍ରକ୍ରିୟା ପାଇଁ କେବଳ ଅଙ୍ଗାରକାମ୍ଳ ଆବଶ୍ୟକ ହୋଇଥାଏ। ଏହି ପ୍ରକ୍ରିୟା ଏନ୍ଜାଇମ୍ ଗୁଡ଼ିକର ନିୟନ୍ତ୍ରଣରେ ଘଟୁଥିବାରୁ ଏହାକୁ ଏନ୍ଜାଇମ୍ ପ୍ରକ୍ରିୟା କୁହାଯାଏ। ପୁନଶ୍ଚ ବୈଜ୍ଞାନିକ କେଲଭିନ୍ ଏହି ପ୍ରକ୍ରିୟାକୁ ଆବିଷ୍କାର କରିଥିବାରୁ ଏହାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ। ଆଲୋକ ଶ୍ଳେଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୋଇ CO2କୁ ଗ୍ଲୁକୋଜରେ ପରିଣତ କରେ। ତେଣୁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆରମ୍ଭ ହୋଇଥାଏ ଓ ତାପରେ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ରୁବିସ୍କୋ ନାମକ ଏନଜାଇମ୍ ସାହାଯ୍ୟରେ ପ୍ରଥମେ CO2 ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। ପରବର୍ତ୍ତୀ ସମୟରେ ଗ୍ଲୁକୋଜ ପତ୍ର ସ୍ପଞ୍ଜି ପାରେନକାଇମାରେ ମଣ୍ଡଲରେ ପରିଣତ ହୋଇ ଗଚ୍ଛିତ ହୋଇ ରହେ। ଆବଶ୍ୟକତା ଅନୁଯାୟୀ ଏହା ପୁନର୍ବାର ଶର୍କରାରେ ପରିଣତ ହୋଇ ଫ୍ଲୋଏମ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ଥିବାରୁ ଏହା ଆଲୋକ ପ୍ରକ୍ରିୟା ସହ ପ୍ରାୟ ସମଗତିରେ ଚାଲିଥାଏ। ସୂର୍ଯ୍ୟାଲୋକର ଅଭାବରେ ଆଲୋକ ପ୍ରକ୍ରିୟା ବନ୍ଦ ହୋଇଯିବାର ମାତ୍ର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆପେ ଆପେ ବନ୍ଦ ହୋଇଯାଏ। କିନ୍ତୁ କେତେକ ମରୁ ଉଦ୍ଭିଦରେ ଏହା ବ୍ୟତିକ୍ରମ ଦେଖାଯାଏ। ମରୁ ଉଦ୍ଭିଦଗୁଡ଼ିକ ରାତିରେ ପତ୍ରରେ ଥିବା ସ୍ତୋମ ଖୋଲା ରଖି ବାୟୁମଣ୍ଡଳରୁ CO2କୁ ଗ୍ରହଣ କରି ପତ୍ରର କୋଷଗୁଡ଼ିକ ମଧ୍ୟରେ ଏହାକୁ ଜୈବିକ ପଦାର୍ଥ ରୂପେ ଗଚ୍ଛିତ ରଖିଥାନ୍ତି। ଦିନ ସମୟରେ ସୂର୍ଯ୍ୟାଲୋକ ଥିଲେ ମଧ୍ୟ ଜଳ ସଂରକ୍ଷଣ ପାଇଁ ମରୁ ଉଦ୍ଭିଦଗୁଡ଼ିକ ସ୍ତୋମ ବନ୍ଦ ରଖିଥାନ୍ତି, କିନ୍ତୁ ଆଲୋକ ପ୍ରକ୍ରିୟାରେ ରାସାୟନିକ ଶକ୍ତି ତିଆରି ହେଲା ପରେ ଗଚ୍ଛିତ ଜୈବ ପଦାର୍ଥରୁ CO2 ସଂଗ୍ରହ କରି ଗ୍ଲୁକୋଜ ପ୍ରସ୍ତୁତ କରିଥାନ୍ତି। ଆଲୋକ ଶ୍ଳେଷଣର ସୋପାନ ସମୂହ ଗୁଡ଼ିକ ହେଲା ହରିତ୍ ଲବକରେ ଥିବା କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷଣ ଓ ତଦ୍ଜନିତ ଇଲେକ୍ଟ୍ରନ୍ ଉତ୍କ୍ଷେପଣ, ଇଲେକ୍ଟ୍ରନ୍ ପ୍ରବାହ ଦ୍ୱାରା ଆଲୋକ ଶକ୍ତିର ରାସାୟନିକ ଶକ୍ତିରେ ପରିବର୍ତ୍ତନ, ଜଳ ଅଣୁର ବିଘଟନ ଘଟି ଉଦଜାନ ଆୟନ ଓ ଅମ୍ଳଜାନ ଆୟନର ସୃଷ୍ଟି, ରାସାୟନିକ ଶକ୍ତି ବ୍ୟବହୃତ ହୋଇ CO2କୁ ଶର୍କରାରେ ପରିବର୍ତ୍ତନ।